ଅଖିଆ ବାଘଟା ସୁନା କଙ୍କଣ ନେଇ ପୋଖରୀ କୂଳରେ ଥୋଇଦେଇ ଚୁପ୍ ହେଇ ବସି ପଡ଼ିଛି। ଆଉ ବାଟୋଇମାନଙ୍କୁ କହୁଛି, ମୁଁ ସାଧୁ ହେଇଯାଇଛି, ମୋ ମଣିଷ ମାରୁନି। ହେଲେ ବାଟୋଇମାନେ ମୁହଁ ଫେରେଇ ସବୁ ଚାଲି ଯାଉଛନ୍ତି। ଏ ଗୌତମେ, ଆରେ ତୁ ମୋ ପୁଅ ପରି, ମୁଁ ତୋ ହାତ ଧରୁଛି ରେ। ମୋ ପୁଅ ବୋହୁଙ୍କୁ ତୁ ମୋତେ ଫେରେଇଦେ, ଫେରେଇଦେ ମୋତେ। ସେଦିନ ଆପଣଙ୍କ ଆଗରେ ମୁଁ ବି ପୁଅ ଭଳି ହାତ ଯୋଡ଼ିଥିଲି। ହେଲେ ଆପଣ କ'ଣ କଲେ, କ'ଣ ମୋତେ ଦେଲେ? ବିଧା ଗୋଇଠା ଦେଇ ବିଧା କରିଦେଲେ। ଆମ ବନ୍ଧୁ ପାଇଁ ସ୍ନେହ ଶ୍ରଦ୍ଧାରେ ମୋଡ଼ି ଦୁଇଟା ନେଇଥିଲି, ତାକୁ ଆପଣ ପାଦରେ ଚକଡ଼ି ଦେଲେ। ଆଉ ମୋ ସାନ ଭାଇଟା ଭବିଷ୍ୟତ ପାଇଁ ଭିକାରୀଙ୍କ ଭଳି 2,00,000 ଟଙ୍କା ଆପଣଙ୍କୁ ମାଗିଥିଲି। ହେଲେ ଆପଣ କ'ଣ କଲେ, ଆପଣଙ୍କ ପୁଅ ପଛରେ ଗୁଣ୍ଡା ଲଗାଇ ମୋତେ ପୋଲିସ ହାତରେ ଧରେଇ ଦେଲେ। ଏ ଗୌତମ, ଆରେ ସେଦିନ କଥାକୁ ରାଗି ତୁ ମୋ ଉପରେ ପ୍ରତିଶୋଧ ନେ ନା ରେ। ରାଗ କରୁନି, ସ୍ନେହରେ ଶ୍ରଦ୍ଧାରେ କହୁଛି। ମୋ ଭଉଣୀ ପଛେ ଭିକ ମାଗି ଚଳିବ, ହେଲେ ଆପଣ ଘରେ ରାଣୀ ହେଇ ରହିବାକୁ ଚାହେଁନି। ଆରତୀ ଆଜିବା ନା, ଆଜି ରାତି ପାଇଁ ସେ ମୋର, କାଲି ସକାଳ ହେଲେ ତମେ ଏଠୁ ନେଇଯିବ। ରାତି ପାଇଲେ ସକାଳ ଆସେ, ଏ କଥା ସମସ୍ତେ ଜାଣନ୍ତି। ଆରତୀ କାଲି ସକାଳେ ଯାଇଥାନ୍ତା, ରାତିରେ ଯିବ, ଅସୁବିଧା କୋଉଠି? ଆରେ ମୋ କଥା ଟିକେ ଶୁଣିଯାଅ, ବେକାର ହେଇଗଲା ସବୁ ପ୍ଲାନ ପ୍ରୋଗ୍ରାମ, ମୋର ବେକାର ହେଇଗଲା। ହେଇ, ତତେ ଏତେ କରି ବୁଝେଇ କହିଲି, ପଞ୍ଜୁରୀ ଭିତର ଶାରୀଟାକୁ ତାକୁ ଟିକେ ଭଲ କରି ବୁଝା। ହେଲେ ତୁ କ'ଣ କଲୁ? ମୁଁ ବୁଝେଇଥିଲି ସାର, ମୁଁ ସବୁ ବୁଝେଇଥିଲି, ହେଲେ ସେ ପୋଡ଼ା ମୁହଁଟା ମୋ କଥାକୁ ତଳକୁ ମୋ ପତିକି ସବୁ ଶୁଣୁଥିଲା। ତା ଶୁଆ ସାଙ୍ଗରେ ସେ ଚାଲିଯିବ ବୋଲି ମୁଁ ଜମା ଜାଣିନଥିଲି। ଖାଲି କଣ ମୁହଁରେ କହିଲା, ପାଦରୁ ଜୋତା କାଢିକି ମୋ ଜାଗା ଦେଖିକି ଖାଲି ବୋଝିଲା ବୋଝିଲା ବୋଝିଲା। ତାପରେ ତାଙ୍କ ଦରୁଆନକୁ ଡାକିକିରି ଡାକିଲା, ସିଏ ଦରୁଆନ ମୁଥ ଗୋଇଠା ମାରି ମାରି ମୋତେ ଗେଟା କରି ପକେଇଦେଲା। ଏତେ ଅପମାନ ଆଜ୍ଞା, ମନ ହଉଥିଲା ଜାଗା ଦେଖିକି ଗାଡି ଚକା ତଳେ ଜାଗାଟାକୁ ଦେଖେଇ ଦେଇଥାନ୍ତି। ଓ ମାଇ ଗଡ୍, ଭାରତୀ ଏବେ 4 ମାସର ଅନ୍ତଃସତ୍ତା, ଏ କଥା ଯଦି ସମସ୍ତେ ଜାଣିଯିବେ କ'ଣ ହବ ମୋ ଅବସ୍ଥା? ମୋ ମୁଣ୍ଡ କିଛି କାମ କରୁନି। ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।